ଭକ୍ତର ଭକ୍ତି ଆଉ ତାର ଭାବ ବିଭିନ୍ନ ପ୍ରକାର ତ ଏହି ଯୋଉ ସଙ୍ଗୀତଟି ଅଛି ଯୋଉ ଭଜନଟି ଅଛି ସେଥିରେ ଜଣେ ଭକ୍ତ କହୁଛନ୍ତି କି ହେ ଜଗନ୍ନାଥ କାହିଁକି ଜାଣି ମତେ ତୁମକୁ ଚୋରି ନେବାକୁ ଇଚ୍ଛା ହଉଛ ଆଉ ଚୋରିଟି କୋଉଠି ରଖିବାକୁ ଇଚ୍ଛନ୍ତି ଜାଣିଛନ୍ତି ତାକୁ ତ କୋଉଠି ରଖିବ ବୋଲି ସେ ଦୁଃଖ ଭିତରେ ନା ମୋ ହୃଦୟ ଭିତରେ ରଖିବ ଆଉ ଯେତେବେଳେ ଲୋକମାନେ ଖୋଜିବେ କି ଶ୍ରୀମନ୍ଦିରେ ଜଗନ୍ନାଥ କୁଆଡେ ଗଲେ ସେତେବେଳେ ମୁଁ ପୁଣି ଫେରିବି ସେହିପରି ଭାବରେ ଯାହାକୁ ଗାଇଛନ୍ତି ଶ୍ରୀ ସୁରେଶ ୱାଡକର ମାସ୍ତା ପ୍ରତି ଆପଣଙ୍କୁ ଭଲ ଲାଗିବ ଯଦି କିଛି ତ୍ରୁଟି ରଖିଯାଏ ମୋର ସ୍ଥାନ ପିଲା ଆପଣ ଗୁରୁଜନ ମାନେ ମୋତେ କ୍ଷମା କରିବ ଝିଅ ଖୋଜି ଗଜେ ତେ
Come on.